ଭିକେ ପାଣ୍ଡିଆନ ଯିଏ ପୂର୍ବତନ ବ୍ୟକ୍ତିଗତ ସଚିବ ମୁଖ୍ୟମନ୍ତ୍ରୀଙ୍କର ଥିଲେ ଏବଂ ବର୍ତ୍ତମାନ ଯଦି ଦେଖିବା ଦଳର ଜଣେ ସାଧାରଣ କର୍ମୀ ଭାବରେ ତାଙ୍କୁ ବିବେଚନା କରିଛି ରାଜ୍ୟ ବିଜେପି ଏବଂ ଏକଥା ମଧ୍ୟ ସ୍ୱଷ୍ଟ କରିଛି ଯେ ଭିକେ ପାଣ୍ଡିଆନ ଜଣେ ଦଳର ସାଧାରଣ କର୍ମୀ ରହିଛନ୍ତି ଏବଂ କାମ ମଧ୍ୟ ଦଳ ପାଇଁ କରୁଛନ୍ତି। ସେ କୋଭଳି ଭାବରେ ଆର୍ଟିଆଇ ତଥ୍ୟ ଯାହା ବର୍ତ୍ତମାନ ଦର୍ଶାଉଛି ଯେ ବାର୍ଷିକ ବିବରଣୀ ଯଦି ତାଙ୍କର ଖର୍ଚ୍ଚ ଆପଣ ଦେଖିବେ ତାହେଲେ 3 କୋଟି ଟଙ୍କା ବ୍ୟବରାଧ ହୋଇଛି ଏବଂ ତା ସହିତ ରାଜ୍ୟର 74 ଜଣ ସୁରକ୍ଷା ଯେଉଁ ପୋଲିସ କର୍ମୀମାନେ ରହିଛନ୍ତି 74 ଜଣ ପାଖାପାଖି ତାଙ୍କୁ ସବୁ ଜାଗାରେ ସବୁ ବ୍ୟବସ୍ଥାରେ ସବୁ କାର୍ଯ୍ୟକ୍ରମରେ ତାଙ୍କୁ ସୁରକ୍ଷା ଦେଉଛନ୍ତି। ଏ ବଡ଼ ପ୍ରଶ୍ନ ଉଠାଇଛି ଆଜି ରାଜ୍ୟ ବିଜେପି ଏବଂ ରାଜ୍ୟ ବିଜେପିର 4 ଜଣିଆ କମିଟି ଆଜି ନିର୍ବାଚନ କମିଶନକୁ ଭେଟିଛନ୍ତି ଏବଂ ଏ ବାବଦରେ ଫେରାଦ ହୋଇଛନ୍ତି ଯେ ବର୍ତ୍ତମାନ ସାଧାରଣ ନିର୍ବାଚନ ସାମ୍ନାରେ ଅଛି ଯେ ସବୁ ଦିନ ରାଜ୍ୟ ବିଜେପି କାହିଁକି ବିଭିନ୍ନ ଘଟଣାମାନ ନେଇ ନିର୍ବାଚନ କମିଶନକୁ ଆସିବ। ଗତକାଲିର ବଡ଼ ଖବର ଯାହା ଆସିଥିଲା ଯେ ପୂର୍ବରୁ ମଧ୍ୟ ଏ ବିବାଦ ଆଜି ନୁହେଁ ରଶ୍ମି, ଏ ବିବାଦ ପୂର୍ବରୁ ମଧ୍ୟ ରହିଛି। ବିକେ ପାଣ୍ଡିଆନଙ୍କ ନାଁରେ ଏଭଳି ମାଳମାଳ ଅଭିଯୋଗ ମଧ୍ୟ ରାଜ୍ୟ ବିଜେପି ଆଣିଛି ଏବଂ ସାଧାରଣ ଲୋକଙ୍କ ମନରେ ନିହାତି ଭାବେ ଇଏ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ପୂର୍ବରୁ ବିକେ ପାଣ୍ଡିଆନଙ୍କର ଇଏ ଯେଉଁ ଚାର୍ଟାର୍ଡ ଫ୍ଲାଇଟ୍ ବୁଲିବା ଘଟଣା କୁହନ୍ତୁ, ରାଜ୍ୟରୁ ରାଜ୍ୟ ବୁଲିବା ଘଟଣା କୁହନ୍ତୁ, ବା ଏଇଠୁ କଟକ ଭୁବନେଶ୍ୱର କଥା କୁହନ୍ତୁ ବା ଅନ୍ୟ ଜିଲ୍ଲାକୁ ବୁଲିବା ଘଟଣା କଥା କୁହନ୍ତୁ, ସବୁଥିରେ ତାଙ୍କର ଏ ଯେଉଁ ବ୍ୟବରାଧ ହୋଇଛି ଫ୍ଲାଇଟ୍ ବାବଦରେ ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଉଠିଛି। କିନ୍ତୁ ଆର୍ଟିଆଇରେ ଯେଉଁ ତଥ୍ୟ ଆସିଛି ତା ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି ଯେ ବାର୍ଷିକ ବ୍ୟବରାଧ ତାଙ୍କର 3 କୋଟି ଟଙ୍କା ମୋଟାମୋଟି ଆସୁଥିବା ବେଳେ 74 ଜଣ ପୋଲିସ ସୁରକ୍ଷା କର୍ମୀ ତାଙ୍କ ପାଇଁ ନିୟୋଜିତ ହୋଇଛନ୍ତି। ସାଧାରଣ କର୍ମୀ ସାଧାରଣ ବ୍ୟକ୍ତି ପାଇଁ ଦଳର କାମ କରୁଥିବା ବ୍ୟକ୍ତି ପାଇଁ କାହିଁକି ଏତେ ବଡ଼ ସୁରକ୍ଷା ବ୍ୟବସ୍ଥା ରାଜ୍ୟ ସରକାର କରୁଛନ୍ତି, ଲୋକଙ୍କର ରାଜସ୍ୱ ଏଥିପାଇଁ ନଷ୍ଟ ହେଉଛି, ଏକଥା ମଧ୍ୟ ଆଜି ରାଜ୍ୟ ବିଜେପି ବଡ଼ ପ୍ରଶ୍ନ ଉଠାଇଛି। ଏବଂ ଦ୍ୱିତୀୟ କଥା ଆପଣ ଯଦି ଦେଖିବେ ଯେ ଲକ୍ଷ୍ମୀ ବସ୍ରେ ଯେଉଁଭଳି ଭାବରେ ଘୋଟାଲା ହୋଇଛି, ଲକ୍ଷ୍ମୀ ବସ୍ ନାଁରେ ଯେଉଁଭଳି ଏମାନେ ଗୋଟିଏ ଅଭିଯାନ ଚଳାଇଛନ୍ତି ତାହା କେଉଁଠି ନା କେଉଁଠି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି ବୋଲି ରାଜ୍ୟ ବିଜେପି ଆଜି କହିଛି। ରାଜ୍ୟ ବିଜେପିର ମୁଖପାତ୍ର ସୋନାଲି ସାହୁ ମଧ୍ୟ ଉପସ୍ଥିତ ଥିଲେ, ତା ସହିତ ଓବିସି ମୋର୍ଚ୍ଚାର ସଭାପତି ସୁରତ ବିଶ୍ୱାଳ ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି ଯେ ନିର୍ବାଚନ କମିଶନକୁ ହୁଏତ ଏକଥା ଦୃଶ୍ୟମାନ ହେଉଥିବ, କିନ୍ତୁ କାହିଁକି ସବୁବେଳେ ଅଭିଯୋଗ ଆସିଲା ପରେ ହିଁ ଏ ବାବଦରେ ତଦାରଖ କରାଯିବ, ତା ପୂର୍ବରୁ ତଦନ୍ତ କରାଯାଉ। ଯେଉଁ ଘଟଣାକୁ ନେଇକି ଆଜି ରାଜ୍ୟ ବିଜେପିର 4 ଜଣିଆ କମିଟି ଆଜି ନିର୍ବାଚନ କମିଶନକୁ ଭେଟିଛନ୍ତି, ଏକଥା ବାରମ୍ବାର ଲଗାତାର ଏକଥା ପ୍ରେସମିଟ୍ ବାବଦରେ ସାମ୍ବାଦିକ ସମ୍ମିଳନୀ କରି ଏକଥା ରାଜ୍ୟ କାର୍ଯ୍ୟାଳୟରୁ ଉଠାଇବା ସହିତ ରାଜରାସ୍ତାକୁ ମଧ୍ୟ ଆସିଛନ୍ତି ଏବଂ ଆଜି 4 ଜଣିଆ ଟିମ୍ ନିର୍ବାଚନ କମିଶନକୁ ଭେଟି ଏକଥା ସ୍ୱଷ୍ଟ କରିଛନ୍ତି ଯେ ଭିକେ ପାଣ୍ଡିଆନ ଜଣେ ସାଧାରଣ କର୍ମୀ ବିଜୁ ଜନତା ଦଳର ବା ବିଜେଡ଼ିର, ତେଣୁ ସେଭଳି ବ୍ୟକ୍ତିତ୍ୱ ପାଇଁ କାହିଁକି ଏତେ ଟଙ୍କା ଖର୍ଚ୍ଚ କରାଯିବ, ବାର୍ଷିକ ବିବରଣୀ ତାଙ୍କ ପାଇଁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଉଛି ଯା ଆର୍ଟିଆଇ ତଥ୍ୟରେ ଆସିଛି। 74 ଜଣ ପୋଲିସ ଲାଗୁଛନ୍ତି ଏବଂ ଖର୍ଚ୍ଚ ହେଉଛି ବାର୍ଷିକ 3 କୋଟି ଟଙ୍କା, ଯାହା ସବୁଠାରୁ ବଡ଼ ପ୍ରଶ୍ନ। ଏମିତି ଜଣେ ସାଧାରଣ କର୍ମୀଙ୍କୁ ଏତେ ସୁରକ୍ଷା ଯୋଗାଇ ଦେବା ନିହାତି ଭାବରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ଯେଉଁଭଳି ଭାବରେ ଅର୍ଥ ବ୍ୟୟ ହେଉଛି ତାହା ନିଶ୍ଚିତ ଭାବରେ ରାଜ୍ୟ ରାଜକୋଷରୁ କ୍ଷତି ହେଉଛି ବୋଲି କୁହାଯାଇପାରେ। କାରଣ ଜଣେ ସାଧାରଣ କର୍ମୀଙ୍କୁ ଏଭଳି ଭାବରେ ସୁରକ୍ଷା ଯୋଗାଇ ଦେବା ନିହାତି ଭାବରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଧନ୍ୟବାଦ ସ୍ୱପ୍ନାଞ୍ଜଳି ଆପଣଙ୍କର ସମସ୍ତ ସୂଚନା ପାଇଁ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।